ଦେଶରେ ଶହେ କୋଟି ଟିକାକରଣ ସମ୍ପର୍ଣ୍ଣ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଦୃଷ୍ଟି ଯୋଗୁଁ ଏହା ସମ୍ଭବ ହୋଇପାରିଥିବା ସେ କହିଛନ୍ତି ସେପଟେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ବୈଜୟନ୍ତ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଥିବା ସମ୍ପୂର୍ଣ୍ଣ ଭାବରେ ଐତିହାସିକ ଏତେ କମ୍ ସମୟ ଭିତରେ ନଅ ମାସ ଭିତରେ ଭ୍ୟାକ୍ସିନ୍ ଡେଭଲପ୍ କରିକି ତା'ର ପ୍ରଡ଼କ୍ସନ୍କୁ ବଢ଼େଇକି ପୁରା ଦେଶରେ ଶହେ କୋଟି ଭ୍ୟାକ୍ସିନେସନ୍ସ୍ କରିବା ପୁରା ପୃଥିବୀରେ ସମସ୍ତେ ଏହାକୁ ପ୍ରଶଂସା କରୁଛନ୍ତି ଆମେ ମନେ ରଖିବା ଉଚିତ ଯେ ଏଇ ପ୍ରୟାସ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ହୋଇପାରିଛି ଓଡ଼ିଶାରେ गत कि बर्षा महिला मान जो प्रकार अत्याचार बलात्कार बढ़ी चली देरे राजनैतिक एंगल रोचे नुआ नाथ नुह किंतु जो प्रकार या उपरे सरकार पदक्षेप नवा कथा एथर जना पड़ जे से प्रकार निया है।